Siman. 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 Jadi, semua, semua, semuanya, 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 semuanya,
Sama dengan berapa kali punya kerja cara boleh jadi.
বয়স্ক সমান্তর শিখরে আনবা পাই প্রয়াস নিশ্চিত ভাবে বাবুকরা তর করুন ସାକ୍ଷାତ କରନ୍ତୁ ପୁଣି ଥରେ
గారికి చెప్తాను. సిజిల్ సిజిల్ मैनेजर अथवा कप्तान से गुजारिश रखूंगी जल्द से जल्द अपने स्टैंड पर आकर मुलाकात किया जाए. फॉरेस्ट स्टार की कप्तान अथवा मैनेजर चेष्टा प्रतिष्ठा वर्तमान जिकी मामंगा लाल पोशाक बाहिनी भावरी सोर फटवे वर्तमान सुधा खेला हुई थी वजह रखुचंती पास मैत्री बोल को आगे माइनस भाव ಸಮನ ಬದಲ ಬದಲ ಸದರಕ ಮೊದಲ ಬಹುದಿಕ್ಕಿನ ಹಾಗೆ ಸದರಕೇನು ಅನ್ನೋದೇ ಫೌಲ್ ಕನ ନିଶ୍ଚିତ ଭାବରେ ଯିଏକି ଜଗନ୍ନାଥ ତମେ ଏଠିକୁ ଶାନ୍ତ ସ୍ଥିତିରେ ଆଣିବା ପାଇଁ ଏଠି ପ୍ରୟାସ ବଜାୟ ରଖୁଛନ୍ତି ଯିଏକି ଲାଲ ପୋଷାକ ବାହିନୀ ମା ମଙ୍ଗଳର ସୁନ୍ଦର ସଟ୍ ଦେଖାଯାଉ ତୀକ୍ଷ୍ଣ ଗତିରେ ଏଠି ପ୍ରୟାସ ବଜାୟ ରଖୁଛନ୍ତି ଜଗନ୍ନାଥ ସାଧିକାରୀ କେତେ କିଛି ମୂଲ୍ୟ ହେଲା ନାହିଁ ସେମାନେ ଧୂଆ ସଟିଥିଲା ଏବଂ ସିଧାସଳଖ ବୋଲିକି ସୁନ୍ଦର ସୁନ୍ଦର ମଧ୍ୟରେ ଗୋଲକୁ ପରିବର୍ତ୍ତନ କରିଦେଇଥିଲେ ସାଧିକାରୀ ପାଖରେ ବଲ୍ ଅଛି ଆଲ୍କ ପାସ୍ ମଧ୍ୟ ହୁଏ ନିଶ୍ଚିତ ଭାବରେ ମାମଗଳା ପାଖରେ ବଲ୍ ତ ପରବର୍ତ୍ତୀ ମ୍ୟାଚ୍ ପାଇଁ ମୁଁ ବାରମ୍ବାର ନିବେଦନ ରଖିବି ଆଉ ସରେଶ୍ୱର ଏଫ୍ସି ବନାମ ନରେନ୍ଦ୍ର ଏଫ୍ସି ବଡ଼ସାହି ପରବର୍ତ୍ତୀ ମ୍ୟାଚ୍ ରହିବ ମ୍ୟାଚ୍ ରହିବା ପରେ ଆପଣମାନେ ପଡ଼ିଆ ଭିତରୁ ପ୍ରବେଶ କରିବେ ଦଶର ଖେଳ ହୋଇଯିବ ସାଙ୍ଗେ ସାଙ୍ଗେ ମା ସପ୍ତାହରେ ପାହିଁ ହନ୍ତା ଗୋବିନ୍ଦ ସରେଷ୍ଠ ଏଫ୍ସି ଓଡ଼ିଶୀ ପ୍ରିୟ ନରେନ୍ଦ୍ର ଏଫ୍ସି ବଡ଼ ସାହି ପାଖାପାଖି ବଲ୍ ନିଜ ସାଥିକାରୀକୁ ଦେବା ପାଇଁ କିନ୍ତୁ ସେମାନେ ବିଫଳ କିନ୍ତୁ ଫାଇଦା ହୋଇଛନ୍ତି ଯମୁନା ଗୋଟାଏ ଗୋଲ୍ରେ ଅଗ୍ରଣୀ ବର୍ତ୍ତମାନ ସୁଦ୍ଧା ଯମୁନାର ସାଧିକାରୀ ଏଠି ପ୍ରାୟ ବଜାୟ ରଖିଥିଲେ କିନ୍ତୁ ସେମାନେ ବିଫଳ ଭରେ ପୁଣି ଥରେ ଯମୁନା ପାଖରେ ବଲ୍ ରାଇଟ୍ ସାଇଡ୍ରେ ବଲ୍ ଭିତରେ ବଲ୍କୁ ଆଗକୁ ନେବା ପାଇଁ ପ୍ରାୟ ବଜାୟ ରଖିଥିଲେ ଦେଖାଯାଉ ଏଠି ବିପଦ ହେବାର ସୁନ୍ଦର ମାଇନସ୍ ପାସ୍ ମାଧ୍ୟମରେ ଖେଳିବା ପାଇଁ ପାସ୍ କିନ୍ତୁ ବିଫଳ ହୋଇଛନ୍ତି ଏବଂ ପୁଣି ଥରେ ଲମ୍ବା ସଟ୍ ଯମୁନା ତରଫରୁ କିନ୍ତୁ କିଛି ମୂଲ୍ୟ ହେଲା ନାହିଁ କ୍ରସ୍ ବାର୍ ଉପରେ ଦେଇଛନ୍ତି
Kita
सुंदर शॉट सहित सुंदर हेड आउट मध्य करी धीरे बहुत सीधा सड़क वाली कीपरों का हाथ रे बॉल यमन